ସ୍କୁଲ ପ୍ରାଚୀର କାନ୍ଥ ପଡ଼ିଯିବାରୁ ଶ୍ରମିକଙ୍କ ମୃତ୍ୟୁ। ସ୍କୁଲ ପ୍ରାଚୀର କାନ୍ଥ ଭାଙ୍ଗୁଥିବା ବେଳେ କାନ୍ଥ ପଡ଼ି ଜଣେ ଶ୍ରମିକର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ବିମଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ମୃତ ଶ୍ରମିକ ଜଣକ ହେଉଛନ୍ତି ଭାଗବତ ନାୟକ। ଭାଗବତଙ୍କୁ କାମାକ୍ଷାନଗର ମେଡିକାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ତେବେ ବିମଳା ସ୍କୁଲରେ ପୁରୁଣା ପ୍ରାଚୀର କାନ୍ଥ ଭାଙ୍ଗି ନୂତନ ପ୍ରାଚୀର ନିର୍ମାଣ ପାଇଁ ଚାଲିଥିଲା କାର୍ଯ୍ୟ। ତେବେ କାର୍ଯ୍ୟବେଳେ କାନ୍ଥଟି ଶ୍ରମିକଙ୍କ ଉପରେ ମାଡ଼ି ବସିଥିଲା। ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲକୁ ନେଇଥିଲେ। ମାତ୍ର ତାଙ୍କର ମୃତ୍ୟୁ ହୋଇସାରିଥିବା ସମ୍ପର୍କୀୟ ପ୍ରକାଶ କରିଛନ୍ତି। ଯାହାକୁ ନେଇ କାମାକ୍ଷାନଗର ମେଡିକାଲ ପରିସରରେ ଏକ ପ୍ରକାର ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା।